नमस्कार अपडेट न दाखल कले शुभेन्धु अधिकारी ममता हर प्रकाश कले दृढ़ोक्ति कार्यक्रम में केन्द्रमंत्री धर्मेन्द्र प्रधान स्मृति इरानी और बाबुल सुप्रियो बंदी चलित बजेटे विजु युवाह अर्थव्यवस्था विधायक भवानी भईं प्रश्न उत्तर रखिले मंत्री तुषार गठन ପୁନଃ ନିଯୁକ୍ତି ଦାବିରେ ଛଟି ହୋଇଥିବା ଓପେପା କର୍ମଚାରୀଙ୍କ ବିକ୍ଷୋଭ ଶହେ ନଅ ଦିନରେ ପହଞ୍ଚିଲା କର୍ମଚାରୀଙ୍କ ଧାରଣା ଓପେପା କର୍ମଚାରୀଙ୍କୁ ସମର୍ଥନ କରି ବିକ୍ଷୋଭରେ ସାମିଲ ହେଲା ଯୁବ କଂଗ୍ରେସ ବିଧାନସଭାରେ ଧାନ ତାତି ଧାନ ଉଠାଇବା ଦାବିରେ ଉଭୟ ବିଜେପି ଓ କଂଗ୍ରେସର ହୋ ହାଲ୍ଲା ଆଜି ସନ୍ଧ୍ୟା ସୁଦ୍ଧା ବିଭାଗୀୟ ମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ ବାଚସ୍କତିଙ୍କ ରୁଲିଂ ଅପରାହ୍ନ ଚାରିଟା ଯାଏ ଗୃହ ମୁଲତବୀ ଆତ୍ମହତି ଧମକ ଦେଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ভ্যাক্সিনু ভারতের আত্মনির্ভরতার লাভ উঠা উচিত পুরা দেশ সাবরমতি আশ্রমে স্বাধীনতা অমৃত মহোৎসব কার্যক্রমে প্রধানমন্ত্রী অভিভাষণ কহিলে ভারতের উপলহ্ধি আলোক পাওয়া যুমি বিএমসি বর্ধিত হোল্ডিং ট্যাস বিজেপির বিরোধ মাসক ভিতরে বর্ধিত ট্যাক্স প্রত্যাহার দাবি অতিরিক্ত বিএমসি কমিশনর দাবিপত্র প্রদান वाई जेठवा ब्रांच एडीजी आईन श्रृंखला एडीजी एडजी अतिरिक्त दायित्व पूर्व क्राइम ब्रांच एडीजी एडज्वि सोमेन्द्र प्रियदर्शी को ट्विन सिटी कमिश्नर भाव मिलता दायित्व शेष ब्रांच पारुनी सीबीआई करू तदंत तो उल्लास जेना मृत्यु मामल में परार आणला संगीन अभोग दामक पर राउत राय लोक दे धमक हत्याकारी को सुरक्षा

ଓପେପା କର୍ମଚାରୀଙ୍କ ଧାରଣା ପୁନଃ ନିଯୁକ୍ତି ଦାବିରେ ଶହେ ନଅ ଦିନ ଧାରଣା ଦେଇଛନ୍ତି ଓପେପା ସଦସ୍ୟ ତେବେ ଏଯାଏଁ ସମାଧାନର ରାସ୍ତା ବାହାରି ନଥିବାରୁ ଧାରଣାରେ ବସିଛନ୍ତି କର୍ମଚାରୀ ଅନ୍ୟପଟେ ଆଜି ଆନ୍ଦୋଳନକୁ ସମର୍ଥନ ଜଣାଇଛି କଂଗ୍ରେସ ଦାବି ପୂରଣ ନ ହେବା ଯାଏ ଓଡ଼ିଶା ଯୁବ କଂଗ୍ରେସ ତାଙ୍କ ସହ ରହିବ ବୋଲି ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କା କହିଛନ୍ତି ଅନ୍ୟପଟେ ଆଗାମୀ ଦିନରେ ଦାବି ପୂରଣ ନହେଲେ ସାତ ହଜାର ପାଞ୍ଚଶହ କର୍ମଚାରୀ ତାଙ୍କ ପରିବାର ସହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଓପେପା ସଭାପତି କହିଛନ୍ତି ବିଧାନସଭାରେ ଧାନ ତାତି ଧାନ ଉଠାଇବା ଦାବିରେ ଉଭୟ ବିଜେପି ଓ କଂଗ୍ରେସର ପ୍ରତିବାଦ ଆଜି ବିରୋଧୀ ଦଳର ସଦସ୍ୟମାନେ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ ଫଳରେ ଗୃହ ଆଗେଇ ପାରିନଥିଲା ମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ ବିରୋଧୀ କାହିଁକି ମଣ୍ଡିରୁ ଉଠୁନି ଧାନ ତାର ଜବାବ ଦେବାକୁ ଦାବି କରିଥିଲେ ଉଭୟ ବିଜେପି ଓ କଂଗ୍ରେସ ଦଳର ସଦସ୍ୟ ଏହାପରେ ଆଜି ଗୃହ କାର୍ଯ୍ୟ ଶେଷ ସୁଦ୍ଧା ଖାଦ୍ୟ ଯୋଗାଣ ମନ୍ତ୍ରୀ ଧାନ କିଣା ସମ୍ପର୍କରେ ବିବୃତ୍ତି ରଖିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି ଏହାପରେ ଅପରାହ୍ନ ଚାରିଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖାଯାଇଛି राज्य सरकार विधानसभा प्रति विश्वासघातकता गृहर जे अचल अवस्था होला धानकीणा सर्वदलय बैठक डाकिले मान्यवर बाचस्पती सहा निष्पत्तीला त्यागला पार्लमेंट अफेयर्स गृहर पढ़िले सरकार मुक्ति सरकार मनले जे जो मे प्रकृत चाशी त्या ଜମିରେ ଧାନ ଚାଷ କରିଥିବେ ସେହି ଧାନ ସରକାର କିଣିବା ପାଇଁ ବାଧ୍ୟ ଏବଂ କିଣିବ ଦ୍ୱିତୀୟରେ ଲେଖା ହେଲା ଯେଉଁମାନେ ଚାଷୀ ନୁହନ୍ତି ମିଛରେ ଚାଷୀ ବୋଲିକି ରେଜିଷ୍ଟ୍ରେସନ କରିଛନ୍ତି କିମ୍ବା ମିଛ କହିକରି ଟୋକନ ଦେଇଛନ୍ତି କିମ୍ବା ନିଜର ଜମି ନାହିଁ ଆଉ ନିଜ ଜମିରୁ ଚାଷ କରିଛୁ ବୋଲି ଦେଖାଇଛନ୍ତି ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ହେବ ବୋଲିକରି ମଧ୍ୟ ସରକାର ଘୋଷଣା କଲେ ଯେଉଁମାନେ ଠକ ठक पैसा नहीं चंती। तांको सरकार केस कले केस फौजदारी के कि प्रकृत चाषी जी निजमी धान चाष करे ना अत ये राज्यर कृषक मान प्रति बेईमानी गृहर खाली अवमान नुहे गृह को विश्वासघात कर सरकार आम को ठकीपी आम प्रतिवाद कर ইার সমাজার সমাধান একা আবশ্যক বিরোধী দল মানে যা দাবি রক্ষা কথা গৃহ ভিতরে রক্ষি এ সম্পর্ক পোখান আলোচনা হয়েছি মাধ্যম তার উত্তর দিয়েছেন ইয়ে ধান কি মধ্যে ওড়িশ বহু গুরুত্বপূর্ণ প্রসঙ্গ রাজ্য অংশ আমার যে প্রশ্নকালটা হচ্ছে বিধানসভার সবুঠ গুরুত্বপূর্ণ জিনিস সময় এই সময়টে রাজ্য স্বার্থপ্রেম অনেক विधायक अनेक प्रश्न पचारि था तेणु प्रश्न काल गृह को मुलतवी गृह कार्य को अचल करवा उचित धान प्रसंग होसंग प्रश्न काल पर जीरो आवर आलोचना करह समय आलोचना करह था तेणु जो कथा विरोधी दल बारंबार उठाऊँ धान कि नहीं कि बास्तवर आंतरिकता अच्छी नहीं जानी कितनी तो राजनीति अधिका कर ଦାଣ୍ଡିଯାତ୍ରା ଆରମ୍ଭ ହୋଇଥିବା ସାବରମତୀ ଆଶ୍ରମରୁ ଆଜି ଅମୃତ ମହୋତ୍ସବ ଆରମ୍ଭ ହେଉଥିବା କଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦସ୍ଥିତ ସାବରମତୀ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ସେଠାରେ ସେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରୁଥିବା ଦାଣ୍ଡିଯାତ୍ରା ହେଉଛି ଭାରତର ପଞ୍ଚସ୍ତରୀତମ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଅମୃତ ମହୋତ୍ସବର ଅଂଶବିଶେଷ ସାବରମତୀ ଆଶ୍ରମରେ ଥିବା ହୃଦୟକୁଞ୍ଜରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦର ଅଭୟଘାଟ ନିକଟରେ ଆରମ୍ଭ ହୋଇଥିବା ଏକ ସ୍ୱତନ୍ତ୍ର ପ୍ରଦର୍ଶନୀକୁ ଯାଇ ଚିତ୍ରାବଳୀ ପତ୍ରପତ୍ରିକା ଏବଂ ଅନ୍ୟାନ୍ୟ ସଂଗୃହୀତ ସାମଗ୍ରୀ ଦେଖିଛନ୍ତି ଅମୃତ ମହୋତ୍ସବ ଶୁଭାରମ୍ଭ ସହ ସାଂସ୍କୃତିକ ଏବଂ ପାରମ୍ପରିକ କଳା ପ୍ରଦର୍ଶନ କରାଯାଇଛି ସେହିପରି ଭ୍ୟାକ୍ସିନ୍ରୁ ପୂରା ବିଶ୍ୱ ଲାଭ ପାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ 15 अगस्त 2023 तक चलेगा हमारे यहां मान्यता है कि जब कभी ऐसा अवसर आता है तब सारे तीर्थों का एक साथ संगम हो जाता है आज एक राष्ट्र के रूप में भारत के लिए भी ऐसा ही पवित्र अवसर है आज हमारे स्वाधीनता संग्राम के कितने ही पुण्य तीर्थ, कितने ही पवित्र केंद्र साबरमती आश्रम से जुड़े रहे हैं स्वाधीनता संग्राम की पराकाष्ठा को प्रणाम करने वाली अंडमान की सेल्युलर जेल अरुणाचल प्रदेश से एंग्लो इंडियन वॉर की गवाह की केकर मॉर्निंग की भूमि मुंबई का अगस्त क्रांति मैदान पंजाब का झलियावाला बाग उत्तर प्रदेश का मेरठ काकोरी और झांसी देशभर में ऐसे कितने ही स्थान पर आज एक साथ इस अमृत महोत्सव का श्री गणेश हो रहा है ऐसा लग रहा है जैसे आजादी के असंख्य संघर्ष असंख्य बलिदानों का और असंख्य तपस्याओं की ऊर्जा पूरे भारत में एक साथ पुनर्जागृत हो रही है ଏବେ ବି ରହସ୍ୟ ଘେରରେ ଉଲ୍ଲାସ ଜେନା ମୃତ୍ୟୁ ମାମଲା ତେବେ କ୍ରାଇମ୍ବ୍ରାଞ୍ଚର ତଦନ୍ତ ଉପରେ ଭରସା କରିପାରୁନି ପରିବାର ମାମଲାର ତଦନ୍ତ ସିବିଆଇ କରୁ ସେପଟେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତରାୟ ଓ ପୁଅ ସମ୍ବିତ ରାଉତରାୟଙ୍କ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି ପରିବାର ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଛନ୍ତି ଉଭୟ ଏବେବି ସମ୍ଭିତଙ୍କ ଲୋକ ତାଙ୍କୁ ଧମକ ଦେଉଛନ୍ତି ସେଥିପାଇଁ ବର୍ତ୍ତମାନ ବି ଖୁଲମଖୁଲା ବାହାରେ ବୁଲୁଛନ୍ତି ହତ୍ୟାକାରୀ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବିଧାନସଭାକୁ ଯାଇଥିଲେ ଉଲ୍ଲାସ ଗମା ତେବେ ତାଙ୍କ ପୁଅ ସେଠାକୁ ଆସିନଥିଲେ ବି ତାଙ୍କୁ କ୍ୟାପିଟାଲ ଥାନା ଆଇଆଇସି ଜୋର ଜବରଦସ୍ତ ଉଠାଇ ନେଇଥିଲେ ଏପରିକି ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା ବି ଅଭିଯୋଗ ଆଣିଛି ପରିବାର କିଛି ମତେ ପଚାରି ନାହାନ୍ତି ସେମାନେ ପୋଲିସ ଉଠେଇ ନେଇଗଲେ ଗାଡିରେ କିଛି ମତେ ପଚାରିଲେ ନାହିଁ ସେ କଣ ନବୀନ ପଟ୍ଟନାୟକ ହୋମ ଡିପାର୍ଟମେଣ୍ଟ ହାତରେ ରଖିଛନ୍ତି ସେମାନେ କଣ ଏଇଆ ବୁଝନ୍ତି ସେ ଯୋଉ ସ୍ଲୋଗାନ ଟା ଦେଇଛନ୍ତି ମା କୁ ସମ୍ମାନ ଗାଁକୁ କାମ ଏହାର ପ୍ରତିକାର କଣ ଏଇଆ ପୋଲିସ ବାବୁଙ୍କର ନିୟମ କଣ ଏଇଆ ଏଇଆ ପଢିକି ସେ ଆଇଛନ୍ତି ମତେ କିଛି ପଚାରିଲେ ନାହିଁ ସେ ଆପଣଙ୍କୁ କେତେଦିନ ମୋ ପରିବାର ତ ଡାଏଁ ଭାଗିବାକୁ ଯାଇଥିଲେ ତାଙ୍କୁ ବାଡେଇଛନ୍ତି ମୋ ଶାଶୁକୁ ବି ପେଲି ଦେଇଛନ୍ତି ଶାଶୁ ବି କଣ୍ଡିଆ ଘାପରେ ହେଇକି ଆସିଥିଲେ ଘରକୁ ଆମେ ବହୁତ କଷ୍ଟରେ ତାଙ୍କୁ ନେଇକି ଆସିଛୁ ମୋ ଦେଢସୁର ବି ଜବରଦସ୍ତ ଟେକି ନେଇ ଜେଲ ରେ ରଖିଗଲା

ଆମର ଯିଏ ଲୋକାଲ ଏମଏଲ ଅଛନ୍ତି ତାଙ୍କୁ ଜଣେଇଛି ସବୁ ପରେ ବି ଏଠି ସବୁ ଆଜ୍ଞା ବିଫଳ କାହିଁକି ବିଫଳ ନା ଯୋଉମାନେ ମୋ ଭାଇକି ମର୍ଡର କରିଛନ୍ତି ସେମାନେ ଦଳର ଯୋଉ ନେତା ଅଛନ୍ତି ସମ୍ବିତ ବାବୁ ତାଙ୍କର ଚାଟୁକରା ନିଜ କ୍ଷୋଭ ପ୍ରକାଶ କଲେ কমিটি এই চিঠিটি জারি করা আদিবাসী অঞ্চলের চালু দমনলীলা বন্ধ করা লাহিনী চিঠি উল্লেখ করেছেন মাড়কা পদর এনকাউটর তীব্র বিরোধ করেছেন স্বাভিম অঞ্চলের গত কিছু মাছ ভিতরে মাটিতলে পোতা যাই মাও সামগ্রী সবুক পুলিশ ও বিএসএফ বাহিনী উদ্ধার করেছিল সে সবুক মাওবাদী নুহে চিঠি উল্লেখ করাওবাদী বিধে পুলিশ প্রচার করু চিঠি উল্লেখ রয়েছে ଗଞ୍ଜାମରେ ପୋଲିସର ଦବଙ୍ଗିରି ଗାଁ ଲୋକ ଚୋରକୁ ଧରିବା ପଡ଼ିଛି ମହଙ୍ଗା ଲୋକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛି ତାରାସିଂହ ପୋଲିସ ଏହା ସହ ରାତିରେ ଘରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି ଦୋଷ ଲୁଚାଇବାକୁ ରକ୍ତାକ୍ତ ଯୁବକକୁ ନେଇ ଚାଲିଯାଇଛି ପୋଲିସ ତାରାସିଂହ ଥାନା ଗେରଡ଼ାରେ ଏହି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ୍ରେ ଅମାନୁଷିକ ହତ୍ୟାକାଣ୍ଡ ମା'କୁ ଇଟାରେ ଛେଞ୍ଚି ହତ୍ୟା କଲା ପୁଅ ବଡ଼ବିଲ୍ ପୌରାଞ୍ଚଳ ନଅ ନମ୍ବର ୱାର୍ଡ ଗାଢା ହଣ୍ଟିରେ ଏହି ହତ୍ୟାକାଣ୍ଡ ଘଟିଛି ମା ସୋମବାରୀ ମୁଣ୍ଡାକୁ ହତ୍ୟା କରିଛି ପୁଅ କିଶୋର ମୁଣ୍ଡା ହତ୍ୟା ପରେ ସାହି ଲୋକେ କିଶୋରକୁ ବାନ୍ଧି ରଖି ଗତ ରାତିରେ ପୁଲିସକୁ ଖବର ଦେଇଥିଲେ ଘଟଣାସ୍ଥଳରେ ବଡ଼ବିଲ୍ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି পু কোরাপুটর বিপুল গঞ্জেই গঞ্জ জবত প্রায় সতেরশ বাউন্ন কিলো গঞ্জে জবত করেছে পুলিশ লান্ডিগুড়া ছক নিকটে কোরাপুট টউন থানা পুলিশ পক্ষ ছোট টার গঞ্জ জবত হয়েছে এট জন গিরফ করেছে কোরাপুট টাউন পুলিশ পটাঙ্গি অঞ্চল বিহারক এই গঞ্জ সবু চাল হঞ্জে চালান ব্যবহৃত ট্রক অটক রাখছে কোরাপুট পুলিশ বস্রে চালান গঞ্জেই পুঁ খালি বস নু যাত্রীবাহী বস্রে গঞ্জেই চালান কারবার হার খবর সামনাক আসি সাধারণ যাত্রী ভাল ব্যাগ রে গঞ্জে কারবার করুফিয়া বস্রে চোরা গঞ্জে চালান করুত জনে মহিলা এবং জনে পুরষুক্ত ধরিবায় সফল হয়েছে নবরঙ্গপুর মৈদলপুর পুলিশ ଦାମନଜୋଡ଼ିରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ମୈଦଲପୁର ପୋଲିସ ଗାଡ଼ିକୁ ମୈଦଲପୁର ଫାଣ୍ଡି ନିକଟରେ ଅଟକାଇ ଯାଞ୍ଚ କରିବା ସମୟରେ ସେଥିରୁ ତିରିଶ କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଥିଲା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ଗାଡ଼ିକୁ ଅଟକ ରଖିଛି ପୋଲିସ শিমিপাড় ভয়ভবহতা উদ্বেগ প্রকাশ করেছেন বিরোধী দলনেতা প্রদীপ্তায়ক এনে মুখ্যমন্ত্রী চিঠি লিখি চিন্তা প্রকট করছেন প্রদীপ্তায়ক কিন্তু শিমিপাড়ি দেশের সবুঠার বড় জৈবমণ্ডল এর সুরক্ষা আমার দায়িত্ব রাজ্য সরকার শিমিপাড়া লিভাইবা দিগে যেভাবে ভাবে পদক্ষেপ নে অত্যন্ত ধীমা ও প্রভাবহীন ଦିନକୁ ଦିନ ଶିମିଳିପାଳରେ ନିଆଁ ବ୍ୟାପିବାରେ ଲାଗିଛି ବନ ବିଭାଗ ନିଦ୍ରାରେ ଶୋଇଥିବା ସେ କହିଛନ୍ତି ମୟୂରଭଞ୍ଜ କୋରାପୁଟ ଗଞ୍ଜାମ ବାଲେଶ୍ୱର କନ୍ଧମାଳ ଅନୁଗୁଳ ଢେଙ୍କାନାଳ ସମସ୍ତ ଜିଲ୍ଲାରେ ଜଙ୍ଗଲ ଜଳୁଛି ଭାରତୀୟ ଜଙ୍ଗଲ ସର୍ଭେର ତଥ୍ୟ ଅନୁସାରେ ଦେଶରେ ସର୍ବାଧିକ ଜଙ୍ଗଲ ନିଆଁ ଓଡ଼ିଶାରେ ଲାଗୁଛି ଏହା ଅତ୍ୟନ୍ତ ଚିନ୍ତାଜନକ ରାଜ୍ୟରେ ଲାଗୁଥିବା ଜଙ୍ଗଲ ନିଆଁ ପାଇଁ ଡିଏଫ୍ଓ ମାନଙ୍କର ଅବହେଳା ହିଁ ଦାୟୀ ବୋଲି ଏକଥା ରାଜ୍ୟ ସରକାର ମାନିଛନ୍ତି ଏହାପରେ ତଦନ୍ତ ହେଉ ରାଜ୍ୟ ସରକାର ତୁରନ୍ତ ଜାତୀୟ ସ୍ତରରେ ଥିବା ବିଭିନ୍ନ ବିଶେଷଜ୍ଞ ମାନଙ୍କର ପରାମର୍ଶ ନିଅନ୍ତୁ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଓଡ଼ିଶାର ସମ୍ପତ୍ତି ନୁହେଁ ଜାତୀୟ ସମ୍ପତ୍ତି ଦେଶର ସମ୍ପତ୍ତି ବନ୍ୟ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ କେନ୍ଦ୍ର ସରକାର କାମ୍ପା ଫଣ୍ଡରେ କୋଟି କୋଟି ଟଙ୍କା ନଅ ହଜାର କୋଟି ଟଙ୍କା ଦେଇଥିଲାବେଳେ આપણો જે જંગલ કો પોડુ છંતી અતિતરે અધિક માતરે પોડુ થિલા ઠીક હોજી આજ ભી અમે ટેકનોલોજી ટેકનિકલ જુગરે અમે પદાર્પણ કરી થિલે સુધા આપણો નિયન નિભેવાર પ્રક્રિયા કો નુઆ પ્રક્રિયા આરંભ કરીબે નહીં આજ કો જગરે હાથી પાણી પીબો એ ફોરેસ્ટ વાલા નહી કે પૈસા ખાળ કુડીવે પૈસા કો ફોલ્સ બિલ કરી ખાઈવે પાણી રાખી કે કો જગરે પાણી લીભેવાર વ્યવસ્થા આજ તાર પ્રક્રિયા કાઈ કી કરીબે નહીં તેણ મોર નિવેદન સરકાર કો

দুই মাছ হলে গোটেই পৰিবাৰ গা লোকে জমি জবৰ দখল পাই উদ্যম বিৰোধ কৰিব গা ধি বাচন্দৰৈ জাগে মনৰেগা যোজনাৰে খেল পঢ়িব যোজনা তালবস্ত মৌজাৰ গৌৰাং চাহু তাগ ঘৰ কৰাই দেউ নাহ গাঁও লোকে স্থানীয় সৰপঞ্চ কিছু গ্ৰামবাসী ঘৰ কৰাই দেউ নৌৰা ইয়ে হচ্ছে সেইস্থান যেবস্থা হাইস্কুল ছাত্র ছাত্রী মানে খেলে থাকে সেই ঘর নির্মাণ করে পার না বলে গাঁ লোকে। এই ঘরই জায়গার মাটি পকাই পঞ্চায়েত পক্ষ মনরেগা যোজনার খেলাপড়া উন্নতিকরণ না বিল উঠাই নিয়ে যাই আপতি করি গাঁরে এক প্রকার বাসন্দ করে রক্ষি যদি কে গাঁ লোকে কথা হেঁচ সে ফাইন লগাও গ্রামবাসী জমি ন হটলে গাঁর সম্পূর্ণ তড়িদে ধমক দিয়ে অভিযোগ হয়েছে ଦୋକାନରୁ ସାଉଦା କିଣିବା ନଳକୂଅରୁ ପାଣି ବନ୍ଦ କରିବା କେହି କଥାବାର୍ତ୍ତା ନ କରିବାରୁ ଗାଁରେ ସମସ୍ତଙ୍କୁ ବାରଣ କରାଯାଇଛି ଦୁର୍ଭାଗ୍ୟର କଥା ଶରୀର ଅସୁସ୍ଥ ହେଲେ ଆମ୍ବୁଲାନ୍ସକୁ ମଧ୍ୟ ଘର ପାଖକୁ ଛାଡ଼ୁନାହାନ୍ତି ଗ୍ରାମବାସୀ ଆମେ ଜାଗା ପାଇଁ ତ କ୍ୟାସ୍ କରୁଥିଲୁ ସେଥିପାଇଁ କହିଲେ କ୍ୟାସ୍ଠା କ୍ୟାସ୍ ନ ଉଠାଇଲାରୁ ଗାଁ ସବୁ ବାଛନ୍ତ କରୁଛନ୍ତି ଆଉ ଦୋକାନ ଫୋକାନ ସବୁ ଅସୁବିଧା ହେଉଛି ଚଳିବା ପାଇଁ ଦୋକାନ ସଉଦା ପତ୍ର କଥାବାର୍ତ୍ତା ପାଇଁ ବନ୍ଦ ଜୋରିମାନ ସେଥିପାଇଁ ଯିଏ କଥାବାର୍ତ୍ତା କରିବା ସାଙ୍ଗରେ হাজার টাকা লেখা সেই আমি জায়গা আমি ক্যস্ত করছো জায়গা আমার দরকার বাছন্দন্দ চলিবা অসুবিধা হচ্ছে সেই থানা জনাইল সে কিছু কার্যকারী হলেন খন্ডে জায়গা পূর্বপুরুষ খন্ডে জায়গা স্কুল পছপটে রয়েছে সে দখল করুলে সেত মৃতান্তে আমি আসে জায়গার কিছু করুন কিছু নাই সে পতিত অবস্থায় সেমি জায়গা রয়েছে আমার পিলা সংখ্যা সব বড় আমি সেটাই চাহু বর্তমানে ঘরদ্বার করা ଗ୍ରାମବାସୀ ଆମକୁ ସେଠି ବର୍ତ୍ତମାନ ଘର ଦ୍ୱାର କରାଇ ଦେଉନାହାନ୍ତି ତେଣୁ ଆମେ ବାଧ୍ୟ ହୋଇକରି ଆଉ କହୁଛନ୍ତି ଯେ ବର୍ତ୍ତମାନ ଜାଗା ତୁମେ ସ୍କୁଲକୁ ଛାଡ଼ ଆଉ କେସ୍ ଉଠା ଆଉ ଏବେ ଆମେ ମନା କରିବାରୁ ଆମକୁ ଗାଁରେ ବର୍ତ୍ତମାନ ନିଆଁ ପାଣି ବାଛନ୍ଦ କରିଛନ୍ତି ଦୋକାନ ବଜାର ସବୁ ବନ୍ଦ କରିଛନ୍ତି ଆଉ କୌଣସି ପ୍ରକାର ସୁବିଧା ସୁଯୋଗ ଆମେ ଗ୍ରାମରେ ପାଉନୁ ଆମର ତ ବାପ ଜେଜେମାନଙ୍କର ସମ୍ପତ୍ତି আমি তাৰপৰা যেতিয়া সেইবাবে আমাৰ বয়স লোক সেই চালিগলা আমাৰ পৰিবাৰ বঢ়ি গ'ল বঢ়ি গ'ল আমি যেতিয়া চাহুচু এইনা যাক আমি এই অসুবিধাৰে সমুখীন হ'ব পাৰু যা নিপা বাচন্দ মানে আম ঘৰৰ কোনো অসুবিধা সুবিধাৰে কেজা মেডিকা গাড়ী আছিলে মেডিকা গাড়ী ফেৰি যাবি যাকে এতিয়া সন্মুখীনৰে আমি সামনা কৰোঁ আমি অভিযোগ কৰোঁ কলেক্টৰ অফিচ কি জছোঁ সব কলেক্টৰ জু প্লস আম কটক জেলার যে এসপি অনেক তা কমিশনার জনেছু আজ্ঞা তার কোনে প্রতিক্রিয়া মিলে না আজকে যাকে আমি সেই অসুবিধার হি সম্মুখীন বঞ্চিত কঙ্গারু কঙ্গারুকোর্ট অভিযোগ নেই তাবস্থা ফাঁড়ি প্রথমে লিখিত অভিযোগ করে গৌরাঙ্গরু চাপ পড়ুছি বলে ঘটনা অত্যন্ত হালকাভাবে নেই চুপ হয়ে যাই ফাঁডি অধিকারী কটক জেলা ও বাঙ্কি উপজেলাপাল নিকটরে অভিযোগ করেছেন পরে ভয়ভীত অবস্থার অনেক পুরা পর উপজেলাপাল আইন অনুযায়ী পদক্ষেপ নিয়ে যাব ইনকি ডিটেল ইনকি করছু ইনকি কলাপরে আমরা গাঁ আপে পরয়ভীতার পরিবার কু সুরক্ষা মানি ଏବେ ପ୍ରଶ୍ନ ଉଠୁଛି କାହା ସୁରକ୍ଷାରେ ପୋଲିସ ପ୍ରଶାସନ କାହିଁକି ଚୁକ୍ ପୋଲିସ ଯେହେତୁ ଗୌରାଙ୍ଗ ଜମିର ସମସ୍ତ ଦସ୍ତାବିଜ ଦେଖାଉଛନ୍ତି ତାହାର ଅସୁବିଧା କେଉଁଠି ପୋଲିସ ଉପରେ ଉପରୁ କେଉଁ ଚାପ ପଡ଼ୁଛି ବାଙ୍କିରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ